ଏଇଟା ଗୋଟେ ରାଜନୈତିକ ଚାଲ ଗୋଟେ, ଏଇଟା ଦଳୀୟ ପ୍ରଚାର ହେଉଥିଲା। 5T ସଚିବ ଆସିଥିଲେ, ବହୁତ ସେଠି କହିକି ଗଲେ ଆମେ ଏଠି ଏଇଟାକୁ ମନ୍ଦିରକୁ ଡେଭଲପ୍ କରିବୁ, ବହୁତ କାମ କରିବୁ, କିନ୍ତୁ ଏବେ ପର୍ଯ୍ୟନ୍ତ କିଛି ହେଲାନି। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ହେଉଛି ଘୋଗର ଧାମ। ହେଲେ ଏହି ଧାମ ନାନା ଅବ୍ୟବସ୍ଥା ମଧ୍ୟରେ ରହିଛି। ଏହି ଧାମକୁ ଆସିବାକୁ କୌଣସି ଯାତାୟାତର ସୁବିଧା ନାହିଁ, ନିଜ ଗାଡ଼ି ନହେଲେ ଭଡ଼ା ଗାଡ଼ିରେ ଏଠାକୁ ଆସିବାକୁ ପଡ଼ିଥାଏ। ଏହି ପୀଠରେ ଆଶ୍ରୟ ନେବା ପାଇଁ ଜାଗା ନାହିଁ, ଏପରିକି ପାନୀୟ ଜଳର ସୁବିଧା ନାହିଁ। ମନ୍ଦିର ଏବଂ ଏହାର ଆଖପାଖ ଅଞ୍ଚଳ ଅପରିଷ୍କାର ହୋଇ ପଡ଼ିଛି, ହେଲେ କେହି ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ଏସବୁ ସମସ୍ୟାର ସମାଧାନ କରିବାକୁ ଏବେ ଦାବି କରିଛନ୍ତି ଭକ୍ତମାନେ। ଆନେ ଜାନେ କା ଥୋଡ଼ା ସାଧନ କା ଦିକ୍କତ, ଦୂରୀ ଦୂରୀ ପେ ଜ୍ୟାଦା ହେ 3 କିଲୋମିଟର 4 କିଲୋମିଟର। ସମସ୍ୟା ଇଏ କି ମତଲବ ଉତନେ ଦୂର ଚାଲ କେ ଜଲ ବି ଢାଲେ ଫିର ପୈଦଲ ଚାଲ କେ ଭି ଜାନା ପଡ଼ତା ହେ, ଇ ଥୋଡ଼ା ସମସ୍ୟା ହେ। ସାଧନ କା ଏକ ସୁବିଧା ହୋ ଜି ଜି ସାଧା କନ ହୋ ଜି। 5T କ ଗସ୍ତ ପରେ ସାରା ଓଡ଼ିଶାରେ ବିଭିନ୍ନ ଶୈବପୀଠ ହଉ କି ଧର୍ମାନୁଷ୍ଠାନ ହଉ ସମସ୍ତଙ୍କର ବିକାଶ ହେଇଛି, କିନ୍ତୁ ଘୋଗର ଧାମ ମଧ୍ୟ ସେ ଆସିଥିଲେ ଏପର୍ଯ୍ୟନ୍ତ କୌଣସି ପ୍ରକାରର ଅନୁଦାନ ଆସିଛି କି ନାହିଁ ଆମେ ଜାଣିପାରିନାହୁଁ, ଏବଂ କାମ ବି ଆରମ୍ଭ ହୋଇନାହିଁ। ଏବଂ ଏ ବର୍ଷ ଡବଲ ଶାବନ ଅଛି, ବିଭିନ୍ନ ମାନେ ପ୍ରଦେଶରୁ ଶୈବ ଶିବ ଭକ୍ତ ଆସୁଛନ୍ତି, କିନ୍ତୁ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ କରୁଛନ୍ତି, ଯାହାକି ବହୁତ ଦୁର୍ଭାଗ୍ୟର ବିଷୟ। ଏହାକୁ ରାଜ୍ୟ ସରକାର 5T ବିଶେଷ ଧ୍ୟାନ ଦେଇକି ଏ କାର୍ଯ୍ୟକୁ ଆରମ୍ଭ କରନ୍ତୁ, ଏହା ମୋର ଦୃଢ଼ ଦାବି ଅଛି। ଏଇଟା ଆମର ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଶିବପୀଠ, ଏଠି ବହୁତ ବାହାରୁ ବାହାରୁ ଲୋକମାନେ ଆସନ୍ତି, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ସବୁଆଡ଼ୁ। ଆଉ ଏଠି 5B ସଚିବ ଆସିଥିଲେ, ସେ ପ୍ରତିଶ୍ରୁତି ଦେଇଥିଲେ କି ଏଠି ଉନ୍ନତିକରଣ ହେବ ଘୋଗର, ହେଲେ ଆଜି ଯାଏଁ କିଛି 3 ମାସ ହେଲା କିଛି କାମ ହୋଇନି କି ଉନ୍ନତିକରଣ କିଛି ହୋଇନି। 5T ସଚିବଙ୍କ ଘୋଗର ଧାମ ପରିଦର୍ଶନ ଏକ ନିର୍ବାଚନ ଭେଳିକି ଥିଲା ବୋଲି କହି BJP ଏବଂ କଂଗ୍ରେସ ବିରୋଧ କରିଛନ୍ତି। ଯଦି 5T ସଚିବଙ୍କ ଘୋଗର ଧାମର ଉନ୍ନତି ପାଇଁ ଟିକେ ବି ଆଗ୍ରହ ଥାଆନ୍ତା, ତେବେ ଇତିମଧ୍ୟରେ ମନ୍ଦିରର ଉନ୍ନତି ପାଇଁ କାମ ଆରମ୍ଭ ହୋଇଯାଆନ୍ତା ବୋଲି ସେମାନେ ଅଭିଯୋଗ କରିଛନ୍ତି। 5T ସଚିବ ଆସି ଏହି ଅଞ୍ଚଳ ପରିଦର୍ଶନ କରିଥିଲେ ଏବଂ ତାଙ୍କର ନିର୍ବାଚନୀ ଭାଷଣରେ ସେ କହିଥିଲେ ଯେ 3 ମାସ ପୂର୍ବରୁ ଯେ ଘୋଗର ଧାମର ନବୀନୀକରଣ ହେବା କଥା ଆଉ ଉନ୍ନତିକରଣ ହେବା କଥା, ଲୋକଙ୍କର ସୁଖ ସୁବିଧା ହିସାବରେ ଏଠି କାର୍ଯ୍ୟ ହେବା କଥା, ହେଲେ ଆଜି ପର୍ଯ୍ୟନ୍ତ ଏଇ 3 ମାସ ବିତିଗଲା, ହେଲେ କୌଣସି ହିସାବରେ ମୁଁ ପରିବର୍ତ୍ତନ ଦେଖିପାରୁନି, ଲୋକ ସେମିତିଆ ହଇରାଣ ହେଉଛନ୍ତି ଯେଉଁଭଳିଆ ଆଗରୁ ହେଉଥିଲେ। ଦେଖନ୍ତୁ ଆଜ୍ଞା, 5T ସଚିବ ଆସିଥିଲେ, ସେତେବେଳେ ମଧ୍ୟ ମୁଁ କହିଥିଲି ଏଇଟା ଗୋଟେ ରାଜନୈତିକ ଚାଲ ଗୋଟେ, ଏଇଟା ଦଳୀୟ ପ୍ରଚାର ହେଉଥିଲା। 5T ସଚିବ ଆସିଥିଲେ, ବହୁତ ସେଠି କହିକି ଗଲେ ଆମେ ଏଠି ଏଇଟାକୁ ମନ୍ଦିରକୁ ଡେଭଲପ୍ କରିବୁ, ବହୁତ କାମ କରିବୁ, କିନ୍ତୁ ଏବେ ପର୍ଯ୍ୟନ୍ତ କିଛି ହେଲାନି। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ କହିଲେ ଠିକ୍ ହେବ ଏଇଟାକୁ, କିନ୍ତୁ ଏବେ ଅବହେଳିତ ଅବସ୍ଥାରେ ପଡ଼ିଛି। ରାସ୍ତାରେ ଯେଉଁ ବୋଲବମ୍ ଲୋକମାନେ ଆସୁଛନ୍ତି, ସେମାନେ ବି ମଧ୍ୟ ଭକ୍ତମାନେ ବହୁତ ହଇରାଣ ହେଉଛନ୍ତି, ଆଉ ଏଇଟା ଦେଖିବାକୁ ବାକି ରହିଲା ଯାହା ପ୍ରତିଶ୍ରୁତି ଦେଇଛନ୍ତି କେବେ ସେଇଟା ପୂରଣ ହେଉଛି। ଏବେ ଦେଖିବାକୁ ବାକି ରହିଲା କେବେ ଦୂର ହେବ ମନ୍ଦିରର ଅବ୍ୟବସ୍ଥା। ସୁନ୍ଦରଗଡ଼ ରାଜଗାଙ୍ଗପୁରରୁ ଗୌତମ ମିଶ୍ର, ଅର୍ଗସ୍ ନ୍ୟୁଜ୍।